ମା, ତମେ ଏତେ ନିର୍ଦ୍ଦୟ କିପରି ହେଲ? ମୋତେ ଜନ୍ମ କରିବି ଫିଙ୍ଗିଦେଲ। ମୁଁ ଜାଣିନି ମୁଁ ଝିଅଟିଏ ବୋଲି ଅଲୋଡ଼ା ହେଲି, କିମ୍ବା ତମ ସୁଖ ସମ୍ଭୋଗରୁ ଜନ୍ମ ହୋଇଥିବା ଅବାଞ୍ଛିତ ସନ୍ତାନ ବୋଲି। କାରଣ ଯାହା ବି ହେଉନା କାହିଁ, ଏଥିରେ ମୋର ଦୋଷ କ'ଣ? ମା, କେମିତି ଏତେ ନିର୍ଦ୍ଦୟ ହୋଇପାରିଲ? କଥାରେ ଅଛି, 10 ମାସ ଗର୍ଭ କଷ୍ଟଠୁ ଆଉ କଷ୍ଟ ନାହିଁ। କିନ୍ତୁ ତମେ ମୋର ଗର୍ଭଧାରୀ ଜନନୀ ହୋଇବି, ତମର ଏ କି ପ୍ରକାର ବିଚାର ମା? ଆଉ ମୋର ସେଇ ବାପା ଯାହାଙ୍କ ଔରସରୁ ମୁଁ ଜନ୍ମ ନେଇଛି, ତାଙ୍କ ପାଇଁ ମୋ ହୃଦୟରୁ ଖାଲି ଅଭିଶାପ ଆଉ ଅଭିଶାପ। ମା, ତମେ ଯେଉଁଠି ବି ଥାଅ ନା କାହିଁ, ମୋ ମନର ଏଇ ପରିଭାଷାକୁ ନିଶ୍ଚୟ ଦିନେ ନା ଦିନେ ଶୁଣିବ, ଆଉ ନିଶ୍ଚୟ ତମ କୃତକର୍ମର ଫଳ ବି ଭୋଗିବ। ମୋତେ ଫିଙ୍ଗି ଦେଇଯିବା ପରେ ମୋର ଅବସ୍ଥା ଯେ କ'ଣ ହୋଇଥିବ ଥରେ ବି ଭାବିଲନି। 3 ଦିନ ହେଲା ମୁଁ ନ ଖାଇ ନ ପିଇ ବଣ ବୁଦାରେ ପଡ଼ି ରହିଛି, ଜାଣିନି ମୋ ଜୀବନ ରହିବ କି ନାହିଁ। କିନ୍ତୁ ଈଶ୍ୱରଙ୍କ ଦରବାରରେ ତମକୁ କେବେ ବି କ୍ଷମା ମିଳିବନି। ଦର୍ଶକ ବନ୍ଧୁ, ଏହା ଥିଲା ଏକ ନବଜାତ ଶିଶୁକନ୍ୟାର ମନର ପରିଭାଷା। ଜନ୍ମ କରିବା ପରେ ଏକ ଶିଶୁକନ୍ୟାକୁ ଅତି ନିର୍ଦ୍ଦୟ ଭାବରେ ଏକ ବୁଦାମୂଳକୁ କେହି ଜଣେ ଫିଙ୍ଗି ଦେଇଥିବା ବେଳେ ବାଲେଶ୍ୱର ଜିଲ୍ଲା ସୋର ପୌରାଞ୍ଚଳ କମରପୁର ଗ୍ରାମର ଜଣେ ବ୍ୟକ୍ତି ଉଦ୍ଧାର କରି ସୋର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ସୂଚନା ଅନୁସାରେ କମରପୁର ଅନ୍ନପୂର୍ଣ୍ଣା ମିଲ୍ କ୍ୟାମ୍ପସ୍ ଭିତରେ ଥିବା ବାଙ୍କ ବିହାରୀ ଆଶ୍ରମର ମାଲିକ ତ୍ରୈଲୋକ୍ୟ ଦାସ ସକାଳେ ଉଠିବା ପରେ ଏକ ଶିଶୁର କାନ୍ଦ ଶୁଣି ତାଙ୍କ ସ୍ତ୍ରୀଙ୍କୁ ଡାକି ଖୋଜିଥିଲେ। ପରେ ଏକ ବୁଦାମୂଳରୁ ବୁରା ଭିତରେ ଘୋଡ଼ା ହୋଇପଡ଼ିଥିବା ଏକ ଶିଶୁକନ୍ୟାକୁ ଉଦ୍ଧାର କରିଥିଲେ। ଦେହରେ କ୍ଷତବିକ୍ଷତ ହୋଇଥିବା ଶିଶୁକନ୍ୟାଟିକୁ ପ୍ରଥମେ ଉଷୁମ ପାଣିରେ ଧୋଇବା ପରେ ସୋର ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତର ଚିକିତ୍ସା କରାଇବା ପରେ ଶିଶୁଟିର ଅବସ୍ଥା ଗୁରୁତର ହେବାରୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ଆଜିକା ସମାଜରେ ବି ଶିଶୁକନ୍ୟାଟି ଅଲୋଡ଼ା ହୋଇପଡ଼ିଛି, କିମ୍ବା 2 ଜଣଙ୍କ ପାପକୁ ଲୁଚାଇବା ପାଇଁ ଏପରି ଘଟଣା ଘଟିଛି, ତାହା ବି ଅସ୍ପଷ୍ଟ। ଜନ୍ମ ନେବା ପରେ ବିଛଣାରେ ଶୋଇବା ବଦଳରେ ବୁଦାମୂଳରେ ପଡ଼ି ଶିଶୁକନ୍ୟାଟି ଜନ୍ଦା ପିମ୍ପୁଡ଼ି ପୋକଙ୍କ କାମୁଡ଼ାରେ କ୍ଷତବିକ୍ଷତ ହୋଇ ଚିତ୍କାର କରିବା ଛଡ଼ା ଆଉ କ'ଣ ବା କରିପାରିବ? ଭଗବାନଙ୍କ ଆଶୀର୍ବାଦ ଥିଲା ବୋଲି ସେ ସିନା ବଞ୍ଚିଯାଇଛି, କିନ୍ତୁ ଯେଉଁ ମା ତାକୁ ଜନ୍ମ ପରେ ଫିଙ୍ଗି ଦେଇଯାଇଛି, ସେ କ'ଣ କେବେ ଈଶ୍ୱରଙ୍କ ପାଖରେ କ୍ଷମାର ଯୋଗ୍ୟ ହୋଇପାରିବ? ବାଲେଶ୍ୱର ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ନ୍ୟୁଜ୍ 1 ଓଡ଼ିଆ.ଇନ୍।